गुड मॉर्निंग पिला माने। पूर्व अध्याय रे आमे कोशर आविष्कार कोश सिद्धांत एवं जीवन रो एकक कोश इत्यादि पढ़िथिले। आजिरो विषय होची जीवकोश और एहार संगठन विभाग दुई। आजि एही विषय रे पढ़िबा प्राग्नस्टीय कोश और सुनस्टीय कोश, उद्भिद कोष और प्राणी कोष, कोष झिल्ली एवं कोष भित्ति। पिला माने प्रथमे आमे पढ़िबा प्राग्नस्टीय और सुनस्टीय कोष कौन। जैव बिवर्तनवादी मत अनुसार कोष को दुई श्रेणी रे विभक्त करा जाय छि, जथा प्राग्नस्टीय कोष बा प्रोकैरियोटिक सेल ओ सुनस्टीय कोष बा यूकैरियोटिक सेल। एही दुई प्रकार कोषर आकार, गठन ओ कार्य मध्यरे अनेक पार्थक्य रहिछि। पिला माने एही चित्रटी को देख, एटी होछि एक प्राग्नस्टीय कोष बा प्रोकैरियोटिक सेल। प्रथमे जीवनर विवर्तन समय परे प्राग्नस्टीय कोषर सृष्टि होइथिला, परे सुनस्टीय कोषर उत्पत्ति घटिथिला। अन्य चित्रटी होछि सुनस्टीय कोष बा यूकैरियोटिक सेल। चालंतु पिला माने प्राग्नस्टीय कोष ओ सुनस्टीय कोष मध्येरे थिबा पार्थक्य को देखिबा। प्राग्नस्टीय कोष एवं सुनस्टीय कोष। प्राग्नस्टीय कोषरे कौनसी अंगिका झिल्ली द्वारा आवृत नथाय, किंतु सुनस्टीय कोषरे समस्त कोष अंगिका झिल्ली द्वारा आवृत ओ सुसंगठित। एवं प्राग्नस्टी कोषरे न्यष्टि सुसंगठित नथाय, किंतु सुनस्टीय कोषरे न्यष्टि सुसंगठित थाए। पिला माने प्राग्नस्टीय कोषरे न्यष्टि झिल्ली नथाय एवं सुनस्टीय कोषरे न्यष्टि झिल्ली थाए। प्राग्नस्टी कोषरे केवल एकमात्र गोलाकार डीएनए अणु थाए एवं सुनस्टीय कोषरे एकाधिक रैखिक डीएनए अणु थाए एवं क्रोमोसोम भितरे संगठित होई रही थाए। पिला माने आमे प्राग्नस्टीय कोष एवं सुनस्टीय कोष मध्यरे किछि पार्थक्य देखिले। एपे चालंतु आमे प्राग्नस्टीय कोषर किछि उदाहरण देखिबा। एमीबा, पारामेसियम, बैक्टीरिया, नीलहरित शैवाल आदि प्राग्नस्टीय कोष अंतर्भुक्त। एककोशी आदि प्राणी ठारु आरंभ करी बहुकोशी कवक, उद्भिद ओ प्राणी मानंकर कोष सुनस्टीय श्रेणी रे अंतर्भुक्त। पिला माने जदि आमे गोटिए सुनस्टीय कोष को अणुवीक्षण साहाज्यरे देखिबा, तेबे प्रत्येक कोष रे मुख्यतः तीनोटी अंश लक्ष्य करिपारिबा, जथा कोष झिल्ली बा प्लाज्मा मेम्ब्रेन, कोष जीवक बा साइटोप्लाज्म, न्यष्टि बा न्यूक्लियस। सुनस्टीय कोषरे मध्य प्राणी कोष
ଓ ଉଦ୍ଭିଦ କୋଷ ମଧ୍ୟରେ କିଛି ପାର୍ଥକ୍ୟ ଦେଖାଯାଇଥାଏ। ପିଲାମାନେ ଚିତ୍ରଟିକୁ ଦେଖ। ଏଇଟି ହେଉଛି ଏକ ଉଦ୍ଭିଦ କୋଷ ଏବଂ ଏହି ଚିତ୍ରଟି ହେଉଛି ଏକ ପ୍ରାଣୀ କୋଷ। ଚାଲନ୍ତୁ ତାହେଲେ ଉଦ୍ଭିଦ କୋଷର ଗଠନକୁ ଦେଖିବା। ପିଲାମାନେ ଚିତ୍ରଟିକୁ ଦେଖ। ଏହା ହେଉଛି ଏକ ଉଦ୍ଭିଦ କୋଷ। ଉଦ୍ଭିଦ କୋଷର ବାହାର ପଟେ ଏକ ଅତିରିକ୍ତ କଠିନ ଆବରଣ ରହିଥାଏ। ଏହାକୁ କୋଷ ଭିତ୍ତି ବା ସେଲ୍ ୱାଲ୍ ବୋଲି କୁହାଯାଏ। ଏହା ଛଡ଼ା କୋଷ ଝିଲି ମଧ୍ୟ ରହିଥାଏ। ବିଭିନ୍ନ କୋଷ ଅଙ୍ଗିକା ମଧ୍ୟ ରହିଥାଏ, ଯଥା ନ୍ୟୁକ୍ଲିୟସ। ନ୍ୟୁକ୍ଲିୟସ ଭିତରେ ନ୍ୟୁକ୍ଲିୟସ, ଏଣ୍ଡୋପ୍ଲାଜମିକ ରେଟିକୁଲମ, ଭେକ୍ୟୁଲ ବା ରସଧାନୀ, ମାଇଟୋକଣ୍ଡ୍ରିଆ, ସାଇଟୋପ୍ଲାଜମ, କ୍ଲୋରୋପ୍ଲାଷ୍ଟ ଏବଂ ଗଲଗି ବଡି। ପିଲାମାନେ ଆମେମାନେ ତ ଉଦ୍ଭିଦ କୋଷର ଗଠନ ଦେଖିଲେ, ସେହିପରି ଭାବରେ ପ୍ରାଣୀ କୋଷର ଗଠନ ମଧ୍ୟ ଦେଖିବା। ପିଲାମାନେ ଚିତ୍ରଟିକୁ ଦେଖ। ଏହା ହେଉଛି ଏକ ପ୍ରାଣୀ କୋଷ। କିନ୍ତୁ ପିଲାମାନେ ପ୍ରାଣୀ କୋଷରେ କୋଷ ଭିତ୍ତି ନଥାଏ, କେବଳ କୋଷ ଝିଲି ଦ୍ୱାରା ପ୍ରାଣୀ କୋଷଟି ଆବୃତ ହୋଇ ରହିଥାଏ। କୋଷକୁ କୋଷ ଝିଲି ଆବୃତ କରି ରଖିଛି ଏବଂ ପ୍ରାଣୀ କୋଷରେ ମାଇଟୋକଣ୍ଡ୍ରିଆ ମଧ୍ୟ ଥାଏ, ଗଲଗି ବଡି, ଏଣ୍ଡୋପ୍ଲାଜମିକ ରେଟିକୁଲମ, ରସଧାନୀ ବା ଭେକ୍ୟୁଲ, ନ୍ୟୁକ୍ଲିୟସ, ସାଇଟୋପ୍ଲାଜମ, ରାଇବୋସୋମ ଇତ୍ୟାଦି ପ୍ରାଣୀ କୋଷ ମଧ୍ୟରେ ରହିଥାଏ। ଆଚ୍ଛା ପିଲାମାନେ, ଆମେ ତ ଉଭୟ ଉଦ୍ଭିଦ କୋଷ ଓ ପ୍ରାଣୀ କୋଷର ଗଠନ ଦେଖିଲେ। ଏବେ ଚାଲନ୍ତୁ ଉଦ୍ଭିଦ କୋଷ ଓ ପ୍ରାଣୀ କୋଷ ମଧ୍ୟରେ କିଛି ପାର୍ଥକ୍ୟ ଦେଖିବା। ଉଦ୍ଭିଦ କୋଷ ଆକୃତିରେ ପ୍ରାଣୀ କୋଷ ଠାରୁ ଅପେକ୍ଷାକୃତ ବଡ଼ ଏବଂ ପ୍ରାଣୀ କୋଷ ଉଦ୍ଭିଦ କୋଷ ଠାରୁ ଅପେକ୍ଷାକୃତ ସାନ ଅଟେ। ଉଦ୍ଭିଦ କୋଷରେ ଉଭୟ କୋଷ ଝିଲି ଓ କୋଷ ଭିତ୍ତି ରହିଥାଏ, କିନ୍ତୁ ପିଲାମାନେ ପ୍ରାଣୀ କୋଷରେ କେବଳ କୋଷ ଝିଲି ଥାଏ ଏବଂ କୋଷ ଭିତ୍ତି ନଥାଏ। ଉଦ୍ଭିଦ କୋଷରେ ଲବକ ଦେଖାଯାଏ, ଯେପରିକି ହରିତ ଲବକ, କିନ୍ତୁ ପ୍ରାଣୀ କୋଷରେ ଲବକ ନଥାଏ। ଆଚ୍ଛା ପିଲାମାନେ, ଆମେ ତ ଉଦ୍ଭିଦ କୋଷ ଓ ପ୍ରାଣୀ କୋଷ ମଧ୍ୟରେ ପାର୍ଥକ୍ୟ ଦେଖିଲେ। ଏବେ ଚାଲନ୍ତୁ ବିଭିନ୍ନ ପ୍ରକାରର କୋଷ ଅଙ୍ଗିକା ବିଷୟରେ ଜାଣିବା। ପ୍ରଥମେ ଆମେ ଜାଣିବା କୋଷ ଝିଲି ବା ପ୍ଲାଜମା ମେମ୍ବ୍ରେନ। କୋଷ ଭିତରେ ଥିବା କୋଷର ବିଭିନ୍ନ ଉପାଦାନକୁ ଆବୃତ କରି ରଖିଥିବା ଆବରଣଟିକୁ କୋଷ ଝିଲି ବା ପ୍ଲାଜମା ମେମ୍ବ୍ରେନ କୁହାଯାଏ। ଏବଂ ଏହା ଛିଦ୍ର ଯୁକ୍ତ ଅଟେ। ପିଲାମାନେ, ଆମେ ଯଦି କୋଷ ଝିଲିଟିକୁ ଅଣୁବୀକ୍ଷଣ ସାହାଯ୍ୟରେ ଲକ୍ଷ୍ୟ କରିବା, ତାହେଲେ କୋଷ ଝିଲିଟି ଏହିପରି ଭାବରେ ଦେଖାଯିବ। କୋଷ ସହ ଜଡ଼ିତ ବିଭିନ୍ନ ପଦାର୍ଥର ଆଦାନ ପ୍ରଦାନ ପାଇଁ କୋଷ ଝିଲି ଏକ ମାଧ୍ୟମ ଭାବରେ କାର୍ଯ୍ୟ କରିଥାଏ। ଉକ୍ତ ପିଲାମାନେ, ଆମେ ଜାଣିଲେ କୋଷ ଭିତରେ ଥିବା କୋଷର ବିଭିନ୍ନ ଉପାଦାନକୁ ଆବୃତ କରି ରଖିଥିବା ଆବରଣକୁ କୋଷ ଝିଲି କୁହାଯାଏ ଏବଂ ଏହା ହେଉଛି ଛିଦ୍ର
ଯୁକ୍ତ। ପିଲାମାନେ ଆମେ ଯଦି କୋଷ ଝିଲିକୁ ଅଣୁବୀକ୍ଷଣ ସାହାଯ୍ୟରେ ଲକ୍ଷ୍ୟ କରିବା ତାହେଲେ କୋଷ ଝିଲିଟି ଏହିପରି ଭାବରେ ଦେଖାଯିବ। ପିଲାମାନେ କୋଷ ସହ ଜଡ଼ିତ ବିଭିନ୍ନ ପଦାର୍ଥର ଆଦାନ ପ୍ରଦାନ ପାଇଁ କୋଷ ଝିଲି ଏକ ମାଧ୍ୟମ ଭାବରେ କାର୍ଯ୍ୟ କରିଥାଏ। କିନ୍ତୁ ପିଲାମାନେ କୋଷ ଝିଲି ଦେଇ କୋଷ ଭିତରକୁ ଓ ବାହାରକୁ ସମସ୍ତ ପଦାର୍ଥ ଯାତାୟାତ କରିପାରେ ନାହିଁ, କେବଳ କେତେକ ନିର୍ଦ୍ଦିଷ୍ଟ ପଦାର୍ଥ ଯାତାୟାତ କରିପାରେ। କିନ୍ତୁ ପିଲାମାନେ କୋଷ ଝିଲି ଦେଇ କୋଷ ଭିତରକୁ ଓ ବାହାରକୁ ସମସ୍ତ ପଦାର୍ଥ ଯାତାୟାତ କରିପାରେ ନାହିଁ, କେବଳ କେତେକ ନିର୍ଦ୍ଦିଷ୍ଟ ପଦାର୍ଥ ଯାତାୟାତ କରିପାରେ। ତେଣୁ କୋଷ ଝିଲିକୁ ଏକ ଅର୍ଦ୍ଧ ପାରଙ୍ଗମ ଝିଲି ବା ସେମି ପରମିଏବଲ୍ ମେମ୍ବ୍ରେନ୍ କିମ୍ବା ସିଲେକ୍ଟିଭଲି ପରମିଏବଲ୍ ମେମ୍ବ୍ରେନ୍ ବୋଲି କୁହାଯାଇଥାଏ। କୋଷ ଝିଲି ମାଧ୍ୟମରେ ବିଭିନ୍ନ ପଦାର୍ଥର ଯାତାୟାତ ସାଧାରଣତଃ ବିସରଣ ବା ଡିଫ୍ୟୁଜନ୍, ପରାସରଣ ବା ଅସ୍ମୋସିସ୍ ଓ ସକ୍ରିୟ ପରିବହନ ବା ଆକ୍ଟିଭ୍ ଟ୍ରାନ୍ସପୋର୍ଟେସନ୍ ପ୍ରକ୍ରିୟା ଦ୍ୱାରା ସମ୍ପାଦିତ ହୋଇଥାଏ। ପିଲାମାନେ କୋଷୀୟ ବିପାକ ବା ସେଲୁଲାର ମେଟାବଲିଜମ୍ ପ୍ରକ୍ରିୟା ଦ୍ୱାରା ନିର୍ଗତ ଅଙ୍ଗାରକାମ୍ଳ ଗ୍ୟାସ୍ର ସାନ୍ଦ୍ରତା କୋଷ ଭିତରେ ଅଧିକ ହୋଇଥାଏ। ସାନ୍ଦ୍ରତା କୋଷ ଭିତରେ ଅଧିକ ହୋଇଥାଏ ଏବଂ କୋଷ ବାହାରେ ଏହି ଗ୍ୟାସ୍ର ମାତ୍ରା କମ୍ ଥାଏ। କୋଷ ବାହାରେ ଓ କୋଷ ଭିତରେ ଥିବା ଏହି ଗ୍ୟାସ୍ର ପାର୍ଥକ୍ୟ ହେତୁ ବିସରଣ ବା ଡିଫ୍ୟୁଜନ୍ ପ୍ରକ୍ରିୟା ଦ୍ୱାରା କୋଷରୁ ଅଙ୍ଗାରକାମ୍ଳ ଗ୍ୟାସ୍ ନିର୍ଗତ ହୋଇ କୋଷ ବାହାରକୁ ଚାଲିଯାଏ। ସେହିପରି ଭାବରେ ଅମ୍ଳଜାନ ଗ୍ୟାସ୍ର ପରିମାଣ କୋଷ ଭିତର ଅପେକ୍ଷା କୋଷର ବାହାର ପଟେ ଅଧିକା ଥିବାରୁ ଅମ୍ଳଜାନ କୋଷ ବାହାରୁ ଭିତରକୁ ବିସରଣ ପ୍ରକ୍ରିୟାରେ ଆସିଥାଏ। ପିଲାମାନେ ଗ୍ୟାସୀୟ ପଦାର୍ଥ ପରି ଜଳ ମଧ୍ୟ ଏହି ବିସରଣ ନିୟମକୁ ମାନିଥାଏ। କୋଷ ଝିଲି ଦେଇ ଜଳ ଅଣୁର ଯାତାୟାତ ପ୍ରକ୍ରିୟା ପରାସରଣ ବା ଅସ୍ମୋସିସ୍ ପଦ୍ଧତିରେ ସମ୍ପାଦିତ ହୋଇଥାଏ। ଏହି ପ୍ରକ୍ରିୟାରେ ଜଳ ଅଣୁର ଗତି ଅଧିକ ଗାଢ଼ ବା ହାଇ କନ୍ସେନ୍ଟ୍ରେସନ୍ ଅଞ୍ଚଳରୁ କମ୍ ଗାଢ଼ ବା ଲୋ କନ୍ସେନ୍ଟ୍ରେସନ୍ ଅଞ୍ଚଳକୁ ଅର୍ଦ୍ଧ ପାରଙ୍ଗମ୍ୟ ଝିଲି ମଧ୍ୟ ଦେଇ ଘଟିଥାଏ। ଏହି ପ୍ରକ୍ରିୟା ଦ୍ୱାରା କୋଷର ଆବଶ୍ୟକୀୟ ଧାତବ ଲବଣ ଓ ଅନ୍ୟାନ୍ୟ ପଦାର୍ଥ ଗୁଡ଼ିକ ମଧ୍ୟ କୋଷ ଝିଲି ଦେଇ ଯାତାୟାତ ହୋଇଥାଏ। ପିଲାମାନେ ଏବେ ଚାଲନ୍ତୁ ପଢ଼ିବା କୋଷ ଭିତ୍ତି କ'ଣ। ପିଲାମାନେ ଚିତ୍ରଟିକୁ ଦେଖ, ଏହା ହେଉଛି ଏକ ଉଦ୍ଭିଦ କୋଷ। ଉଦ୍ଭିଦ କୋଷ ଝିଲିର ବାହାର ପଟେ ଏକ ଅତିରିକ୍ତ କଠିନ ଆବରଣ ରହିଥାଏ, ଏହାକୁ କୋଷ ଭିତ୍ତି କୁହାଯାଏ। ପିଲାମାନେ ଏହି ଚିତ୍ରଟିରେ ଆମେ କୋଷ ଭିତ୍ତିକୁ ସହଜରେ ଦେଖିପାରିବା। ଏହା ମୁଖ୍ୟତଃ ସେଲ୍ୟୁଲୋଜ୍ ନାମକ ଏକ ଶ୍ୱେତ ସାର ଦ୍ୱାରା ଗଠିତ। ଏହା ଉଦ୍ଭିଦ କୋଷକୁ ଆକୃତି ଓ ଦୃଢ଼ତା ଦିଏ। ପିଲାମାନେ ଜାଣିଛ, ବ୍ୟାକ୍ଟେରିଆ କୋଷରେ ମଧ୍ୟ କୋଷ ଭିତ୍ତି ରହିଥାଏ। ଆଚ୍ଛା ପିଲାମାନେ, ଆଜି ଏହି ବିଷୟରେ ଆମେ ପଢ଼ିଲେ ପ୍ରାକ୍ନଷ୍ଟୀୟ କୋଷ ଓ ସୁନଷ୍ଟୀୟ କୋଷ କ'ଣ, ପ୍ରାକ୍ନଷ୍ଟୀୟ କୋଷ ଓ ସୁନଷ୍ଟୀୟ କୋଷ ମଧ୍ୟରେ କିଛି ପାର୍ଥକ୍ୟ, ଏବଂ ଆମେ ଜାଣିଲେ କୋଷକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ପ୍ରାକ୍ନଷ୍ଟୀୟ କୋଷ ଏବଂ ସୁନଷ୍ଟୀୟ କୋଷ ବା ପ୍ରୋକାରିଓଟିକ୍ ସେଲ୍ ବା ୟୁକାରିଓଟିକ୍ ସେଲ୍। ଆଉ ମଧ୍ୟ ଆଜି ଆମେ ଜାଣିଲେ ଉଦ୍ଭିଦ କୋଷ ଓ ପ୍ରାଣୀ କୋଷ ମଧ୍ୟରେ ପାର୍ଥକ୍ୟ ଏବଂ ସେମାନଙ୍କର ଗଠନ। ଆମେ ଜାଣିଲେ ଉଦ୍ଭିଦ କୋଷର ଗଠନ ଏବଂ
प्राणी कोषर गठन। आज आम आउ जाणिले कोष झिल्ली र गठन एवं कोष झिल्ली मध्य देइ हेउथिबा विभिन्न उपादानर परिवहन आउ मध्य आम जाणिले कोष भित्तिर गठन। पिला माने आमे माने परवर्ती अध्याय रे पढ़ीबा कोष जीवक माइटोकॉन्ड्रिया रसधानी एंडोप्लाज्मिक रेटिकुलम एवं गल्गी बॉडी। पिला माने मु आशा करूछि आपनकु आजिरो एही वीडियो टी भलो लागिथिबो।